ଅଙ୍କିତ, ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ। ସୁନା ପ୍ରେମୀଙ୍କ ପାଇଁ ପୁଣି ଏକ ଖବର ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ ଜଣାଇଦେବି ଯେ ସୁନା ଦରରେ ଆଜି କ'ଣ ପରିବର୍ତ୍ତନ ଅଛି। ସୁନା ଦର ଆଜି ସାମାନ୍ୟତମ ବଢ଼ିଛି ବୋଲି ସୂଚନା ମିଳିଛି। ତ ଆପଣଙ୍କୁ ତ ସୁନା ଦର କେତେ ବଢ଼ିଛି, ତ ମୁଁ ଆପଣଙ୍କୁ ଏଇ ଅପଡେଟରେ କହିଦେବି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ସୁନାର ଦର ଆପଣମାନେ ଜାଣିପାରିବେ। ସୁନାର ଦର ଆଜି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ସୂଚନା ମିଳିଛି ଯେ ଆଜି ସୁନାର ଦର ସାମାନ୍ୟତମ ଦର ବଢ଼ିଛି ବୋଲି ସୂଚନା ମିଳିଛି। ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କାରେ ପହଞ୍ଚି ସୂଚନା ମିଳିଛି। ତ ଆଉ ମଧ୍ୟ ସୂଚନା ମିଳିଛି ଯେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ପହଞ୍ଚିଛି ବୋଲି ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଦେଖାଯାଇଛି ଯେ 24 କ୍ୟାରେଟ୍ ସୁନାର ଆଜି କେତେ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 53,240 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,810 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ତ ମୁମ୍ବାଇରେ ମଧ୍ୟ ସେମିତି ଦେଖାଯାଇଛି ଯେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,810 ଟଙ୍କାରେ ପହଞ୍ଚିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 53,240 ଟଙ୍କାକୁ ବୃଦ୍ଧି ପାଇଛି। ତ ନୂଆଦିଲ୍ଲୀରେ ମଧ୍ୟ ଦେଖାଯାଇଛି ଯେ 22 କ୍ୟାରେଟ୍ ସୁନାର ମୂଲ୍ୟ 49,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,960 ଟଙ୍କାକୁ ବୃଦ୍ଧି ପାଇଛି। ତ ଅନ୍ୟପଟେ ଦେଖାଯାଇଛି ଯେ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,240 ଟଙ୍କା ବୃଦ୍ଧି ପାଇଛି ବୋଲି ରେକର୍ଡ କରାଯାଇଛି। କୋଲକାତାରେ ମଧ୍ୟ ଦେଖାଯାଇଛି ଯେ 50,290 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କ୍ୟାରେଟ୍ ସୁନାର ମୂଲ୍ୟ 53,200 ଟଙ୍କା ରହିଛି। ତ ଅନ୍ୟପଟେ ଦେଖାଯାଇଛି ଯେ ରୂପାର ମୂଲ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଆସିଛି। ତ ମୁଁ ଆପଣଙ୍କୁ କହିଦେଉଛି ରୂପାର ମୂଲ୍ୟ କ'ଣ ରହିଛି। ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 61,400 ଟଙ୍କା ରହିଛି ବୋଲି ରେକର୍ଡ କରାଯାଇଛି। ଆପଣଙ୍କ ପାଇଁ ଆଜି ଗୋଟେ ଏମିତି ଅପଡେଟ୍ ନେଇ ଆସିଥିଲି। ତ ଆପଣ ଗୋଟେ ଲାଇକ୍ ସହ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ପ୍ରତ୍ୟେକ ଦିନ ସୁନାର ଦର ପାଇପାରିବେ।